ମଧ୍ୟପ୍ରଦେଶ ନିର୍ବାଚନ ପାଖେଇ ଆସୁଥିବା ବେଳେ ସେଠାରେ ଦଳ ବଦଳ ପ୍ରକ୍ରିୟା ଜୋର ଧରିଛି। ବିଜେପିର ବହୁ ବରିଷ୍ଠ ନେତା କଂଗ୍ରେସରେ ଯୋଗ ଦେଉଛନ୍ତି, ଏହି ପ୍ରକ୍ରିୟା ଜୋର ଧରିଛି। ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ କୈଳାସ ଯୋଶୀଙ୍କ ପୁଅ ଦୀପକ ଯୋଶୀ କଂଗ୍ରେସରେ ମିଶିଥିଲେ, ଯିଏକି ପୂର୍ବତନ ମନ୍ତ୍ରୀ ତଥା ନିଜେ ଜଣେ ପ୍ରଭାବୀ ସଂଗଠକ। ଏବେ ବର୍ତ୍ତମାନ ଅନୁଭା ମୁଞ୍ଜାରେ, ଯିଏକି ପୂର୍ବତନ ବିଧାୟକ ବିଜେପିର, ସେ ନିଜ ସମର୍ଥକମାନଙ୍କ ସହ କଂଗ୍ରେସରେ ମିଶିଛନ୍ତି, ଯାହାକୁ ନେଇ କଂଗ୍ରେସ ଓ ବିଜେପି ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ମଧ୍ୟପ୍ରଦେଶରେ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ସ୍ତରରେ ପ୍ରତିଦିନ କିଛି କିଛି ନୂଆ ଘଟଣା ଘଟୁଛି। ବିଶେଷ କରି ମଧ୍ୟପ୍ରଦେଶରେ ବିଜେପି ଛାଡ଼ି କଂଗ୍ରେସରେ ମିଶିବା ନେତାଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୂର୍ବରୁ ଦଳର ପ୍ରମୁଖ ଚେହେରା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କୈଳାସ ଯୋଶୀଙ୍କ ପୁଅ ପୂର୍ବତନ ମନ୍ତ୍ରୀ ଦୀପକ ଯୋଶୀ ବିଜେପି ଛାଡ଼ି କଂଗ୍ରେସରେ ମିଶି ସାରିଥିବା ବେଳେ ଆଉ ଜଣେ ପୂର୍ବତନ ବିଧାୟକ ମଧ୍ୟ ପୂର୍ବରୁ କଂଗ୍ରେସରେ ମିଶିଥିଲେ। ଏବେ ଆଉ ଜଣେ ପ୍ରଭାବୀ ବିଜେପି ନେତା ତଥା ପୂର୍ବତନ ବିଧାୟକ କଂଗ୍ରେସରେ ମିଶିଛନ୍ତି। ମଧ୍ୟପ୍ରଦେଶ ବାଲାଘାଟର ପୂର୍ବତନ ବିଧାୟକ ଅନୁଭା ମୁଞ୍ଜାରେ ନିଜ ପୁଅ ଓ କାର୍ଯ୍ୟକର୍ତ୍ତାଙ୍କ ସହ ବିଜେପି ଛାଡ଼ି କଂଗ୍ରେସରେ ମିଶିଛନ୍ତି। ଏଥିସହିତ କୃଷିମନ୍ତ୍ରୀ କମଳ ପଟେଲଙ୍କ ଘନିଷ୍ଠ କୁହାଯାଉଥିବା ଦୀପକ ସାରଣ ନିଜ ସମର୍ଥକଙ୍କ ସହ କଂଗ୍ରେସରେ ମିଶିଛନ୍ତି, ଯାହାକୁ ନେଇ ମଧ୍ୟପ୍ରଦେଶରେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ଏହି ଅବସରରେ କଂଗ୍ରେସ ବିଜେପି ଉପରେ ବର୍ଷିଛି। ପିସିସି ସଭାପତି କମଲନାଥ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଟାର୍ଗେଟ କରିବା ସହ ନିର୍ବାଚନ ପୂର୍ବରୁ ବିଜେପିକୁ ନିଜର ପ୍ରତିଶ୍ରୁତି ଓ ସାଧାରଣ ଲୋକଙ୍କ କଥା ମନେ ପଡ଼ୁଛି ବୋଲି ସେ କହିଛନ୍ତି। ଏପରିକି ଶିବରାଜ ନିଜ ଶାସନ ସମୟ 15 ବର୍ଷର ହିସାବ ଦିଅନ୍ତୁ ଓ କମଲନାଥ 15 ମାସର ତାଙ୍କ ସରକାରର ହିସାବ ଦେବେ ବୋଲି ସେ କହିଛନ୍ତି। ସେପଟେ ଜଣଙ୍କ ପରେ ଜଣେ ଦଳୀୟ ନେତା ଦଳ ଛାଡ଼ିବାକୁ ନେଇ ବିଜେପି ନେତୃତ୍ୱଙ୍କ ଚିନ୍ତା ବଢ଼ିଛି। ଏପରିକି ଦଳରେ ଚାଲିଥିବା ଅନ୍ତଃକନ୍ଦଳକୁ ନେଇ ଦଳୀୟ ନେତାମାନେ ଚେତାଇ ଦେଇଛନ୍ତି। ଏସବୁକୁ ଆଖି ଆଗରେ ରଖି ଦଳ ପକ୍ଷରୁ ନେତାଙ୍କୁ ମନାଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ସହ ବହୁ ପଦକ୍ଷେପ ନିଆଯିବା ଆରମ୍ଭ ହୋଇଛି। କଂଗ୍ରେସର କମଲନାଥ ସରକାର ସମୟରେ ବିଜେପିର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ମମ୍ମାଙ୍କ ସମେତ ଅନ୍ୟ ଦଳୀୟ ନେତାଙ୍କ ବିରୋଧରେ ହୋଇଥିବା କେସ୍କୁ ଉଠାଇ ଦିଆଯିବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ସବୁ ସ୍ଥିତିକୁ ସମ୍ମୁଖୀନ ହୋଇ କିଭଳି ଦଳ ସଫଳ ହେବ ସେ ନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଜୋରଦାର ଉଦ୍ୟମ କରୁଛନ୍ତି। ଏହି ଅବସରରେ ବୁନ୍ଦେଲଖଣ୍ଡ ଅଞ୍ଚଳରେ ଦଳ ପକ୍ଷରୁ ଗୌରବ ଦିବସ ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟର ଅନ୍ୟ ମନ୍ତ୍ରୀ ଓ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଉପସ୍ଥିତ ରହିବା ସହ ବିଜେପି ଶକ୍ତି ପ୍ରଦର୍ଶନ କରିଛି। ବିଜେପି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେପଟେ କଂଗ୍ରେସ ପକ୍ଷରୁ କମଲନାଥ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ କରି ସେଥିରେ ଯୋଗ ଦେଉଛନ୍ତି। ନିଜର ସ୍ୱତନ୍ତ୍ର ରଣନୀତି ଓ ଗ୍ୟାରେଣ୍ଟି ନେଇ ମଧ୍ୟପ୍ରଦେଶବାସୀଙ୍କ ମନ ଜିଣିବାକୁ କଂଗ୍ରେସ ଜୋରଦାର ଉଦ୍ୟମ କରୁଛି। ସେପଟେ ଆସନ୍ତା 12 ତାରିଖରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟପ୍ରଦେଶରେ ବଡ଼ ରୋଡ୍ ଶୋ ଓ ରାଲି କରିବେ, ତେଣୁ ଉଭୟ ଦଳର ପ୍ରଚାର ମଧ୍ୟରେ ବିଜେପିର ଶକ୍ତିଶାଳୀ ନେତାମାନେ ଦଳ ଛାଡ଼ିବା ବିଜେପିର ଚିନ୍ତା ବଢ଼ାଇ ଦେଇଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।